ଏଇ ଭାଇମାନଙ୍କ ପାଇଁ ମୁଁ 2 ପଇସା ଇନକମ୍ କରେ। ସିଏ ନଥିଲେ ମୁଁ କିଛି ବି ନୁହେଁ। ମୁଁ ଗୋଟେ ଟଙ୍କା ବି ଇନକମ୍ କରିପାରିନି ତାଙ୍କ ପାଇଁ ମୁଁ। ଜୟ ଜଗନ୍ନାଥ। କାଲି ଯେତେବେଳେ ସର୍ବପ୍ରଥମେ ମୁଁ ଫୋନ୍ କରିଥିଲି, ନ୍ୟୁଜ୍ ଦେଖିବା ପୂର୍ବରୁ ମୁଁ ଚିକୁ ଭାଇଙ୍କୁ ଫୋନ୍ କରିଥିଲି ମାୟାନଗରରେ। ଚିକୁ ଭାଇ ଆମର ହିରୋ। ସେ କହିଲେ ଆଉ ମାନେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ଆଉ ଧଉଳି ଗଣନାଟ୍ୟ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବାଙ୍ଗିରିପୋଷି ଘାଟିରେ। ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ମୁଁ କହିଲି, ଭାଇ ସତ କ'ଣ ହେଇଛି? ନା, ନ୍ୟୁଜ୍ ଦେଖିଲୁ। ସାଙ୍ଗେ ସାଙ୍ଗେ ମୁଁ ନ୍ୟୁଜ୍ ଦେଖିଲି। ଯେତେବେଳେ ନ୍ୟୁଜ୍ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଲେଖା ହେଇଛି ଆଉ 6 ଜଣ ମାନେ ଡେଥ୍ କରିଯାଇଛନ୍ତି ଆଉ ଗୁରୁତର ଅବସ୍ଥାରେ 8 10 ଜଣ ଅଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଦେଖିଲା ପରେ ସମସ୍ତେ କଣ୍ଟାକ୍ଟ କରିଥିଲି। ଆଉ କଣ୍ଟାକ୍ଟ କଲା ପରେ ମୁଁ ଦେଖିଲି ଯେ 6 ଜଣ ମାନେ ମୃତ୍ୟୁବରଣ କରିଯାଇଛନ୍ତି। ଆଉ ତାଙ୍କର କିଛିଟା ମାନେ 2 ଜଣ 3 ଜଣଙ୍କର ପରିଚୟ ମିଳିପାରୁଛି, ଆଉ କିଛିଟା ପରିଚୟ ମିଳିପାରୁନି। ଆଉ ମୁଁ ଏଠି ଆସିକି ଦେଖିଲି ଭାଇମାନଙ୍କୁ, ମୋର ନିଜର ମୋ ଭାଇମାନେ, ମୋର ଗୋଟେ ପରିବାର। ଆଉ ସେମାନେ ମାନେ ଆମେ ଜଣେ ଜଣେ ଗୁଣା ଅଧୁରା। ଯେମିତି ଗୋଟେ ପରିବାର ମା ବାପା ଭାଇ ଭଉଣୀ ସମସ୍ତେ ଆମେ, ସେମିତି ଆମେ ପରିବାର। ଆମ ପରିବାରରେ ମାନେ ସେମାନେ ଷ୍ଟେଜ୍ ବାନ୍ଧିଲେ ସବୁଟା ତାଙ୍କର ମୁଖ୍ୟ ସେ ହିରୋ ମାନେ କହିତେ ଗଲେ। ସେମାନେ ଷ୍ଟେଜ୍ ବାନ୍ଧିଲେ, ଲାଇଟ୍ର ଝଲ ମାନେ ଆଲୋକିତ କଲେ ଆମେମାନେ ଷ୍ଟେଜ୍କୁ ଚଢ଼ୁ ଆଉ ଆମେମାନେ ଲାଇଭ୍ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ। ତାଙ୍କ ବିନା ଆମେ ଅଧୁରା। ତାଙ୍କ ବିନା, ମୋ ଭାଇଙ୍କ ବିନା ଆମେ କେବେ ବି ଆମେ କିଛି ବି ନୁହେଁ। ଆଉ ଦେଖିଲି ମୋ ଭାଇଙ୍କର, ଗୋଟେ ଭାଇଙ୍କର ମାନେ ମଥା ଫାଟି ଯାଇଛି ଆଉ କଥା କହୁଛନ୍ତି, ସୁସ୍ଥ ଅଛନ୍ତି। ଆଉ ଜଣଙ୍କର ମାନେ ଛାତିଟା ପୁରା ମାଡ଼ ହେଇଯାଇଛି, ସେ ଭାଇ ସେ ବି କଥା କହିପାରୁନାହାନ୍ତି, ଅଳ୍ପ ବହୁତ କଥା କହୁଛନ୍ତି। ତାପରେ ଆଉ ଜଣଙ୍କର ବି ଗୋଡ଼ ସେର ମାଡ଼ ହେଇଛି, ଆଉ ଜଣଙ୍କର ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ସେ ଭାଇଙ୍କର, ସଞ୍ଜୟ ଭାଇଙ୍କର, ରବି ଭାଇଙ୍କର, ଏମିତି ସବୁ ଦେଖିଲି ଭାଇଙ୍କର। ଆଉ ମୁଁ ଚେଷ୍ଟା କରୁଛି, ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି, ଯେତେ ମାନେ ମୋର ଯେଉଁ 6 ଜଣ ମାନେ ଡେଥ୍ କରିଯାଇଛନ୍ତି, ତାଙ୍କୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହାଯ୍ୟ ମାନେ ସପୋର୍ଟ ମାନେ ସାହସ ଦିଅନ୍ତୁ। ଆଉ ମୋ ତରଫରୁ ରାନୀ ପ୍ରିୟଦର୍ଶିନୀ କହୁଛି, ମୋର ଯେତିକି ଇନକମ୍ ଏଇ ମଞ୍ଚ, ଏଇ ଭାଇମାନଙ୍କ ପାଇଁ ମୁଁ 2 ପଇସା ଇନକମ୍ କରେ। ସିଏ ନଥିଲେ ମୁଁ କିଛି ବି ନୁହେଁ। ମୁଁ ଗୋଟେ ଟଙ୍କା ବି ଇନକମ୍ କରିପାରିନି। ତାଙ୍କ ପାଇଁ ମୁଁ ତାଙ୍କ ପାଇଁ କିଛି କରିପାରିବିନି, ଏ ମାନେ ଇନକମ୍ର କିଛି ମୂଲ୍ୟ ବି ନାହିଁ ମୋର। ମୋ ତରଫରୁ ମୁଁ ଏଇ ଭାଇମାନଙ୍କ ପାଇଁ, ଯେଉଁମାନେ ଡେଥ୍ କରିଛନ୍ତି ସେମାନଙ୍କ ପାଇଁ ମୁଁ ତାଙ୍କ ପରିବାରକୁ ମିଟ୍ କରିବି ଆଉ କିଛି ମୁଁ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି ଆଉ 100% ମୁଁ ଦେବି। ଆଉ ଯେଉଁମାନେ ମୋ ଭାଇମାନେ ଅଛନ୍ତି, ତାଙ୍କୁ ଭଲ କେମିତି ଟ୍ରିଟମେଣ୍ଟ ଚିକିତ୍ସା ହେଇପାରିବ, ମୁଁ ଏଇଠି ଅଛି। ତାଙ୍କୁ କେଉଁଟା ରେଫର୍ କରାଯିବ କଟକ ହସ୍ପିଟାଲ, ଆଗକୁ ତାଙ୍କୁ ସବୁ ରେଫର୍ କରିକି ମୁଁ ଏଠୁ ଯିବି ଆଉ ଭଲ ଟ୍ରିଟମେଣ୍ଟ ହେଇପାରିବ ଆଉ ବହୁତ ଶୀଘ୍ର ଯେମିତି ଭଲ ରିକଭରି ହେବେ। ପୁଣି ଆମର ଧଉଳି ଗଣନାଟ୍ୟ ପୁଣି ଚାଲିବ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି ଆଉ ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ, ଯେତେ ମୋର ଭାଇ ହସ୍ପିଟାଲରେ ଅଛନ୍ତି, 8 10 ଜଣ ଅଛନ୍ତି, ସମସ୍ତେ ଭଲ ହେଇଯାଆନ୍ତୁ ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ସେଇ ମନୋରଞ୍ଜନ ଯେମିତି ଧଉଳି ଗଣନାଟ୍ୟ କରୁଥିଲା ଆଗକୁ ବି କରିବ। ଆଉ ମୁଁ କିଛିଟା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଡେଥ୍ କରିଯାଇଛନ୍ତି ସେମାନଙ୍କ ପାଇଁ କିଛି ଅର୍ଥ ଘୋଷଣା କରନ୍ତୁ ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ସେମାନଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ ସରକାର। ହଁ, 100% ସାହାଯ୍ୟ ଆସିଛି। ମାଲିକ ବହୁତ ସପୋର୍ଟ କରିଛନ୍ତି। ଆମର ଧଉଳି ଗଣନାଟ୍ୟର ମାଲିକ ବହୁତ ଭଲ ଲୋକ ଆଉ ସେ ବି ମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରୁଛନ୍ତି। ଆଉ କେମିତି ପିଲାମାନେ ଅଛନ୍ତି ବୁଝିକି ବି ମାନେ ବୁଝୁଛନ୍ତି। ତାପରେ ମୋତେ ବି ଏବେ ମ୍ୟାନେଜର ବାବୁଲି ଭାଇ ଫୋନ୍ କରିଥିଲେ ଆଉ କହିଲେ, ମା ଯାଇଛି? ମୁଁ ହଁ। କହିଲେ ତାଙ୍କ ମାନେ ସେ ବି ମୋତେ ବହୁତ ମାନେ ବହୁତ କଷ୍ଟରେ ଅଛନ୍ତି। ଆପଣମାନେ ଜାଣୁଥିବେ, କୋଟି କୋଟି ଟଙ୍କା ମାନେ ଲାଇଟ୍ ଗାଡ଼ି ପଡ଼ି କୋଟି କୋଟି ଟଙ୍କା ତ ନଷ୍ଟ ହେଇଯାଇଛି। ତାପରେ 6 ଜଣଙ୍କ 7 ଜଣଙ୍କ ଜୀବନ ଚାଲିଯାଇଛି। ଆଉ ବହୁତ କଷ୍ଟର ମାନେ ମାଲିକ ବି ଅଛନ୍ତି, ମ୍ୟାନେଜର ବି ଅଛନ୍ତି, ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ମର୍ମାହତ, ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ତା ଭିତରେ ବି କେମିତି ଆମର ଯେଉଁ ଭାଇମାନେ ପଡ଼ିଛନ୍ତି ଚିକିତ୍ସା ଭଲ ହେଇପାରିବ ସେ ବ୍ୟବସ୍ଥା ବି ଆମେମାନେ କରୁଛୁ। ବହୁତ ଶୀଘ୍ର ତାଙ୍କୁ କେମିତି ଆମେ ଭଲ ହସ୍ପିଟାଲ ଆଡ଼ମିସନ୍ କରିକି ଆଉ ରିକଭରି କରିବୁ, ତା ବ୍ୟବସ୍ଥା ବି ଆମେ କରୁଛୁ।